ଭାଇ ଏଇଟା ହଉଛି ଆମ୍ବୁଲାନ୍ସ ଏବେ ଆସିଲା ମାନେ କଲ୍ କରିବାର ପାଖାପାଖି 15-20 ମିନିଟ୍ ପରେ ପାଖରେ ପାଖରେ ଅଛି। ଦେଖନ୍ତୁ ଭାଇ ଆମ୍ବୁଲାନ୍ସ ଆସିସାରିଛି। ଦେଖ ଭାଇ ଆମ୍ବୁଲାନ୍ସ ଆସିସାରିଲା। ଭାଇ ଏଥିପାଇଁ ଯଦି ଗୋଟେ ଲୋକର ଜୀବନ ଯାଇଥାନ୍ତା ତ ଏଥିପାଇଁ ଦାୟୀ କିଏ ହେଇଥାନ୍ତା ମତେ କୁହନ୍ତୁ। ଯଦି ଗୋଟେ ଲୋକ ଥିଲା ବୋଲି, ଯଦି ଆଉ 3-4 ଜଣ ଲୋକ ଥାନ୍ତେ ତାହେଲେ କଣ ହେଇଥାନ୍ତା? ଏଠି ଭାଇ ଗଛ କାଟୁଛନ୍ତି ବଟ୍ ରାସ୍ତା ବି ବନ୍ଦ କରୁନାହାନ୍ତି। ରାସ୍ତା ବନ୍ଦ କରୁନାହାନ୍ତି, ସେପଟର ରାସ୍ତା ବନ୍ଦ କରୁନାହାନ୍ତି। ବଟ୍ ଭାଇ ଏଥିପାଇଁ ଦାୟୀ କିଏ ହବ ମତେ କୁହନ୍ତୁ, ଯଦି ଲୋକର ଜୀବନଟି ଯାଇଥାନ୍ତା। ଏମାନଙ୍କୁ ବାସ୍ ଭାଇ ମାଡ଼ ଦରକାର କି ନାହିଁ ମତେ କୁହନ୍ତୁ। ଯଦି ଆପଣ ଏଠି ଗଛଟା କାଟୁଛନ୍ତି ସେଠି କାହିଁ ରାସ୍ତା କାହିଁ ବନ୍ଦ କରୁନାହାନ୍ତି? ଯଦି ଗଛର ଡାଳଟା ତା ଉପରେ ପଡିଲା, ଯଦି ଗଛଟା ତା ଉପରେ ପଡିଥାନ୍ତା ରାସ୍ତା ବନ୍ଦ କରାଯାଇଛି। ସାମ୍ନାରେ ଦେଖନ୍ତୁ ସେଠି ରାସ୍ତା ବନ୍ଦ ନାହିଁ, ସେଠି ରାସ୍ତା ବନ୍ଦ ନାହିଁ। ମୁଁ ଜଷ୍ଟ କ୍ରସ୍ କରୁଥିଲି, ମୁଁ ଜଷ୍ଟ ଭାଇ ଟିକେ କ୍ରସ୍ କରୁଥିଲି, ଦେଖିକି ଏଠି ରହିଗଲି। ହଠାତ୍ ପଡିଲା ଗଛଟି। ଆପଣ ଯଦି ଏଠି ଗଛ କାଟୁଛନ୍ତି ରାସ୍ତା ପୁରା ବନ୍ଦ କରୁନାହାନ୍ତି। ଜଷ୍ଟ ଟିକେ ପାରେଇ ଗଲେ ଏଠି ଖାଲି ତାଙ୍କ ଉପରେ ଏଇ ଡାଳଟା ବାଜିଲା ବୋଲି, ଯଦି ପୁରା ଗଛଟା ତା ଉପରେ ପଡିଥାନ୍ତା। ଭାଇ ଜଷ୍ଟ ଭାଇ ମୁଁ ଏବେ ଯାଉଥିଲି ଜଷ୍ଟ ଦେଖନ୍ତୁ।